ସନ୍ତୁଳିତ ଖାଦ୍ୟ ବା ସୁଷମ ଖାଦ୍ୟ କହିଲେ ଯେଉଁ ଖାଦ୍ୟରେ ଆବଶ୍ୟକ ପରିମାଣର ଉପାଦାନ ଗୁଡ଼ିକ ରହିଛି, ଯାହାକି ଆମ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇ ପାରିବ, ସହଜରେ ହଜମ ହେଇଯିବ, ସେଗୁଡ଼ିକ ହେଲା ସହଜ ସୁପାଚ୍ୟ ସୁଷମ ଖାଦ୍ୟ। ତେଣୁ ଖାଦ୍ୟ ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟରୁ ହିଁ ରୋଗ। ତୁମେ ଅନୁଭବ କର, ତୁମେ ଭଲ ଭାବରେ ଏ ସମ୍ପର୍କରେ ଜ୍ଞାନ ନିଅ, କେଉଁ ଖାଦ୍ୟ ଖାଇଲେ ଦେହ ଠିକ ରହିବ, କେଉଁ ଖାଦ୍ୟ ଖାଇଲେ ଦେହ ଠିକ ରହିବନି। ଆମ ଶରୀରକୁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଖାଦ୍ୟ ଦରକାର, ଆମକୁ ପ୍ରୋଟିନ୍ ଦରକାର, ଲିପିଡ୍ ବା ସ୍ନେହସାର ଖାଦ୍ୟ ଦରକାର, ଆମକୁ ବିଭିନ୍ନ ଧାତବ ଲବଣ ଦରକାର, ବିଭିନ୍ନ ପ୍ରକାର ଖାଦ୍ୟର ବିଭିନ୍ନ ଅନୁପାତରେ ଆମକୁ ଦରକାର। ଏ ସବୁଗୁଡ଼ିକ ସମର୍ଥ ରହେ କେଉଁଥିରେ ନା ଏ ପ୍ରକୃତିରେ ଥିବା ପନିପରିବା, ଫଳ ଏବଂ ପ୍ରକୃତିରେ ଜନ୍ମ ହେଉଥିବା ଶସ୍ୟରୁ ମିଳେ। ଆମେ ଖାଦ୍ୟକୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ତିନି ପ୍ରକାର ବିଭକ୍ତ କରିଛନ୍ତି: ସାତ୍ವಿକ ଖାଦ୍ୟ, ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ। ୟା ଭିତରୁ ସବୁଠାରୁ ଉତ୍କୃଷ୍ଟ ଖାଦ୍ୟ ହେଉଛି ସାତ୍ବିକ ଖାଦ୍ୟ। ସାତ୍ବିକ ଖାଦ୍ୟ ଖାଇଲେ ଆମର ବଳ, ବୀର୍ଯ୍ୟ, ଶକ୍ତି ଏ ସବୁ କିଛି ଉନ୍ନୟନର ପଥରେ ଆଗେଇ ଯିବ, ଆମେ ଭଲ ମଣିଷ ହେଇପାରିବା। ଜଳ ସେହିପରି ଆମ ଶରୀରକୁ ଯେତିକି ଜଳ ଦରକାର ଆବଶ୍ୟକ ପରିମାଣରେ ଆମେ ଜଳ ପିଇ ପାରୁନେ। ତେଣୁ ଆବଶ୍ୟକ ଅନୁଯାୟୀ ଆମକୁ ପ୍ରଚୁର ଜଳପାନ କରିବାକୁ ପଡ଼ିବ। ପାନୀୟ ମାନେ ହେଉଛି ଏକମାତ୍ର ନିର୍ମଳ ଜଳ। ପାନୀୟ ମାତ୍ରେ ଅନ୍ୟ କୌଣସି ନିଶାଦ୍ରବ୍ୟ ବା ଅନ୍ୟ କୌଣସି ପାନୀୟ ନୁହେଁ। ପାନୀୟ ଅର୍ଥ କହିଲେ ଯାହା ପାନ ଯୋଗ୍ୟ, ଯାହା ପାନ କରାଯାଏ ତାହା ହେଲା ପାନୀୟ। ତାହା ହେଲା ଈଶ୍ୱର ଦତ୍ତ ଏକମାତ୍ର ନିର୍ମଳ ଜଳ। ସିଏ ହେଉଛି ଜୀବନ, ଜଳ ହିଁ ଜୀବନ, ଅମୃତର ଧାରା ସେ। ତାପରେ ବାୟୁ। ବାୟୁ କହିଲେ ମଣିଷ 3 ମିନିଟ୍ ଯଦି ନିଶ୍ୱାସ ନ ନିଏ, ଆମ ଶରୀର ମସ୍ତିଷ୍କକୁ 3 ମିନିଟ୍ ଯଦି ପବନ ନ ଯାଇପାରେ, ଅମ୍ଳଜାନ ନ ଯାଇପାରେ, ତାହେଲେ ମଣିଷ ମରିଯିବ। ବାୟୁ ହେଉଛି ଅତି ଆବଶ୍ୟକ ପଦାର୍ଥ। ସେ ଦୃଷ୍ଟିରୁ ଏଇ ପବନକୁ ଆମେ ଆମର ଶରୀର ପାଇଁ ଗୋଟେ 25,000 ୟୁନିଟ୍ର ନିଶ୍ୱାସ ପ୍ରଶ୍ୱାସ ଦରକାର। ଆମେ ୟୁନିଟ୍ କହିଲେ ବୁଝୁଛୁ ଯେ କି ଥରେ ନିଶ୍ୱାସ ନେବା, ଥରେ ନିଶ୍ୱାସ ଛାଡ଼ିବା। ୟା ଭିତରେ ଆମର ଲଙ୍ଗସ୍ ଯେତିକି ଅମ୍ଳଜାନ ଗ୍ରହଣ କଲା, ସେଇଟା ଯଦି ଗୋଟିଏ ୟୁନିଟ୍ କରାଯାଏ, ତାହେଲେ ଆମେ 24 ଘଣ୍ଟା ଭିତରେ 25,000 ୟୁନିଟ୍ର ଅମ୍ଳଜାନ ନେବା କଥା। ତାହେଲେ ଶରୀର ସୁସ୍ଥ ରହିବ, ନିରୋଗ ରହିବ। 25,000ରୁ ଈଶ୍ୱର ଦତ୍ତ ଭାବରେ ସବୁବେଳେ ଆମ ଶରୀରରେ 3,400 ୟୁନିଟ୍ ରିଜର୍ଭ ଅଛି। ଆଉ 21,600କୁ ଆମେ 24 ଘଣ୍ଟା ନେଲେ ଘଣ୍ଟାକୁ ପଡ଼ୁଛି 21,600 ହରଣ 24 ସମାନ 900। ଘଣ୍ଟାକୁ 900 ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଦରକାର। ଅତଏବ ଘଣ୍ଟାକୁ 60 ମିନିଟ୍, ତାହେଲେ ଗୋଟିଏ ମିନିଟ୍କୁ ଆମର 15 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଉଚିତ। ଆମେ କିନ୍ତୁ 15 ଥର ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ସାଇଲେଣ୍ଟ, ସାଇଲେଣ୍ଟ ରୁହନ୍ତୁ ପିଲାମାନେ ସମସ୍ତେ। ପ୍ରଶ୍ନ ଅଛି ଏ ଟପିକ ଉପରେ, ପ୍ରଶ୍ନ ଅଛି, ପ୍ରାଇଜ ବି ଦିଆଯିବ, ତେଣୁ ଧ୍ୟାନରେ ଶୁଣନ୍ତୁ। ଯାହା ଫଳରେ କି ଆମେ ଯେହେତୁ ପ୍ରତ୍ୟେକ ମିନିଟ୍ରେ 15 ଥର ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସମର୍ଥ ହେଉଛି, ବିଭିନ୍ନ ପ୍ରକାର ଇମୋସନାଲ ଫ୍ୟାକ୍ଟରରେ, ସାମାଜିକ ଚଳନରେ, ବିଭିନ୍ନ ପ୍ରକାର ସ୍ଥିତି ଭିତରେ, ସ୍ତର ଭିତରେ ଆମେ ଆକ୍ଚୁଆଲି ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ସେଇଥିପାଇଁ ଆମ ଦେହରେ ଅମ୍ଳଜାନର ଅଭାବ ରହୁଛି। ଏହି ଅମ୍ଳଜାନ ଅଭାବ ରହିଲେ, ପ୍ରାଣଶକ୍ତିର ଅଭାବ ହେଲେ ଆମ ଶରୀର କ୍ଷୀଣ ହେବ, ରୋଗଯୁକ୍ତ ହେବ। ଏଥିପାଇଁ ଆମେ ପ୍ରାଣାୟାମ କରୁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପ୍ରତିଦିନ କଅଁଳ ଖରାରେ ଆମେ କିଛି କିଛି ସୂର୍ଯ୍ୟ ସ୍ନାନ କରିବା ଉଚିତ। ଜଳ ସ୍ନାନ, ସୂର୍ଯ୍ୟ ସ୍ନାନ, ବାୟୁ ସ୍ନାନ, ମାଟି ସ୍ନାନ, ଏଗୁଡ଼ିକ ସୁସ୍ଥତା ପ୍ରଦାନ କରିଥାଏ। ତେଣୁ ଆମେ ଯେଉଁ କହିଲେ ମାଟି, ପାଣି, ପବନ, ସୂର୍ଯ୍ୟ କିରଣ, ଆକାଶ, ଏ ସବୁଗୁଡ଼ିକୁ ଯଦି ଆମେ ଆପଣେଇ ନେବା, ଏ ସବୁଗୁଡ଼ିକ ଭିତରେ ଆମ ଜୀବନଚର୍ଯ୍ୟା ଆଦି ଲାଗୁ କରିବା, ଆମେ ସୁସ୍ଥ ରହିବା। ଗୋଟେ ଛୋଟିଆ କଥା କହୁଛି ପିଲାମାନେ, ଧର ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି। ଏ ଥଣ୍ଡାରୁ ମୁକ୍ତ ପାଇବା ପାଇଁ ଜଣେ ପ୍ରାକୃତିକ ଚିକିତ୍ସାରେ ପ୍ରତିଦିନ ଗରମ ପାଣିରେ ପାଦ ବୁଡ଼େଇ ବସିବ, ତୁଳସୀ ପତ୍ର, ଅଦା ରସ, ମହୁ ସେବନ କରିବ, ସପ୍ତାହରେ ଥରେ କି ଦୁଇଥର ଭମିଟିଂ କରିବ, ଉଷୁମ ପାଣି ଲୁଣ ପକାଇ ପିଇକିରି ପେଟେ ତାକୁ ବାନ୍ତି କରିବ, ଯଦି ଏତିକି ହିଁ କରିପକାଏ ଏବଂ ତା ସହିତ ପ୍ରାଣାୟାମ କରିବ ଆରାମରେ, ଅନୁଲୋମ ବିଲୋମ ପ୍ରାଣାୟାମ, ସୂର୍ଯ୍ୟଭେଦୀ ପ୍ରାଣାୟାମ ଏସବୁ କରିବ, ବିନା ମେଡିସିନରେ ଶ୍ୱାସ ରୋଗୀ ବି ଭଲ ହେଇଯିବ ନିଶ୍ଚିତ ରୂପେ। ଅନେକ ପ୍ରାକୃତିକ ଚିକିତ୍ସକ ବିଭିନ୍ନ ରୋଗରେ ପଡ଼ିକିରି ତାପରେ ତିଆରି ହେଇଛନ୍ତି ପ୍ରାକୃତିକ ଚିକିତ୍ସକ। ଯେତେ ବଡ଼ ବଡ଼ ପ୍ରାକୃତିକ ଚିକିତ୍ସକ ଭାରତରେ ଅଛନ୍ତି, ଆମେ ତାଙ୍କ ଜୀବନ ପଢ଼ିଛୁ, ଜୀବନ ଇତିହାସ ପଢ଼ିଛୁ। ସେମାନେ ପ୍ରଥମେ ରୋଗୀ ଥିଲେ, ତାପରେ ପ୍ରାକୃତିକ ଚିକିତ୍ସାକୁ ଆସିଛନ୍ତି ତାଙ୍କ ଅନୁଭୂତିକୁ ନେଇକି। ତେଣୁ ଆମମାନଙ୍କୁ ଏଇ ପ୍ରକୃତିରେ ମାଟି ପାଣି ପବନ ଚିକିତ୍ସା ଯଦି କିଛି କିଛି ଆମେ ଆପଣେଇବା, ଆମେ ନିଶ୍ଚିତ ସୁସ୍ଥ ରହିବା। ଏଇ କଥାଟାକୁ ଆମ ଦେଶକୁ ଆସିକରି ଇଂରେଜ ମାନେ, ଏଉଠୁ ଭାରତର ସଂସ୍କୃତି ଏଇଟା ଇଏ ଶିଖି ସେମାନେ ଇଂରାଜୀରେ ବିଭିନ୍ନ ପ୍ରକାର ବହି ଲେଖିଲେ। ରିଟର୍ନ ଟୁ ନେଚର ଗୋଟେ ବହି ପଢ଼ିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ପଢ଼ିଲା ପରେ ଜାଣିଲେ ଆମ ଦେଶର କଥାକୁ ଇଏ ଏତେ ଉନ୍ନତ ଭାବରେ ଲେଖିଛନ୍ତି। ତାପରେ ସେ ନିଷ୍ପତ୍ତି ନେଲେ ଯେ ଭାରତରେ ପ୍ରାକୃତିକ ଚିକିତ୍ସାକୁ ଆମେ କିଭଳି ଭାବରେ ସମ୍ପ୍ରସାରିତ କରିବା। ଏଣୁ ଏ ପ୍ରାକୃତିକ ଚିକିତ୍ସାକୁ ଆପଣମାନେ ଯଦି ଗ୍ରହଣ କରିବେ, ଅତି ଆମେ ଦେଖିଛୁ ଆମ ମା' ମାନେ ମାଟିରେ ମୁଣ୍ଡ ଧୋଉଥିଲେ। ମାଟିରେ ଆପଣ ଯଦି ଶରୀରକୁ ସ୍ନାନ କରାଇବେ, କୌଣସି ପ୍ରକାର ସାବୁନ ନାହିଁ ତାଠୁ ବେଶୀ ପରିଷ୍କାର କରିପାରିବେ ଆପଣ ଶରୀରକୁ, ଏବଂ ନିରୋଗ ଭାବରେ, କ'ଣ ସାଇଡ୍ ଏଫେକ୍ଟ ନାହିଁ। ଆପଣ ପ୍ରତିଦିନ କିଛି କିଛି, ବର୍ତ୍ତମାନ ଅବଶ୍ୟ ଦୁଃଖ କଥା ମାଟିରେ ଆମ ପାଦ ଲାଗୁନି, ଆମେ ମାଟି ସଂସ୍ପର୍ଶରେ ଆସୁନୁ, ଯାହାଫଳରେ କି ବିଭିନ୍ନ ରୋଗ ହେଉଛି ଏବଂ ମାଟିରେ ମଧ୍ୟ ବିଭିନ୍ନ ପ୍ରକାର ସହର ଜାଗାରେ ପ୍ରଦୂଷିତ ହୋଇଯାଉଛି। ଏମିତି ଅବସ୍ଥା ହେଲାଣି ଖାଲି ମାଟିରେ ଯିବାଟା କଷ୍ଟ ହେଉଛି। ତେଣୁ ଧୀରେ ଧୀରେ ଆପଣ ଚେଷ୍ଟା କରନ୍ତୁ। ଆପଣ ଗୋଟିଏ ଅନ୍ତତଃ ଅତି ଛୋଟ ଛୋଟ କଥା, ଯେଉଁ ଜାଗାରେ କେହି ଝାଡ଼ା ପରିସ୍ରା କରୁନାହାନ୍ତି, ଅତି ପରିଷ୍କାର ଜାଗା, ମାଟି ସେ ଜାଗାରୁ ଫୁଟେ ତଳୁ କିଛି ମାଟି ସଂଗ୍ରହ କରନ୍ତୁ। ସେଇ ମାଟିକୁ ସୂର୍ଯ୍ୟ କିରଣରେ 7-8 ଦିନ ଖଣ୍ଡେ ଖରା ଦିଅନ୍ତୁ। ଖରା ଦେଲା ପରେ ତାକୁ ପିଟିକିରି ଗୁଣ୍ଡ କରିକିରି ଯେମିତି ଅଟା ଚାଉଳ ରଖୁଛ ତାକୁ ସେମିତି ଭଲ ସୁସ୍ଥ ଜାଗାରେ ରଖନ୍ତୁ, ଘରେ ରଖନ୍ତୁ। ତା ଦେହରୁ ଗୋଟେ ମିନିଟ୍, ସେ ଆମ ଯିଏ ଥିଲେ ଡ୍ୟାନ୍ସରେ ଆପଣଙ୍କର ମାର୍କିଂ କରୁଥିଲେ, ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି, ପଳେଇବେ, ତାଙ୍କୁ ବିଦାୟ ଦେବା। ବାବୁଲି ଭାଇଙ୍କୁ ବିଦାୟ ଦେବା, ତାଳି ଦେଇ ଜଲ୍ଦି ବିଦାୟ ଦେବା।